କଣ ତମ ମୁହଁ କାନ୍ଦ କାନ୍ଦ ୟା ମୁହଁ ମୁଚକୁନ୍ଦ। ହେଇ ବାପା କିଛି ହେଇଛି କି ଭଲ ମନ୍ଦ? ଆରେ ବାଇଆ ବୋଉ ଜମପୁରକୁ ଚାଲିବ। ବୋଉ ଚାଲିକି ଗଲା? ହଁ। ତାହେଲେ ବସିକି କି ଗଲା? ଆରେ ବାଇଆ ଆଜ୍ଞା ବୋଉ ଚାଲିଗଲା ମାନେ ବୋଉ ଉପରକୁ ସମୁଦ୍ର ପାଇଁ ଚାଲି। ବୋଉ ଏବେ ଉପରକୁ ଚାଲିଗଲା? ହଁ। ତାହେଲେ ଓହ୍ଲେଇଲା କି? ଆରେ ବାଇଆ ଆଜ୍ଞା ବୋଉ ଜମ ସହିତ ଚାଲିଗଲା। ବାପା ମୁଁ ତମକୁ ସେ କଥା ତ ଆଗରୁ କହୁଛି, ବୋଉ ଭଲ ଲୋକ ନୁହଁ, ସେ ଦିନ ନା ଦିନେ କାହା ସାଙ୍ଗରେ ପଳେଇବ। ମୋ କଥା ଶୁଣିଲ ତମେ? ଏଇନେ ଦେଖିଲ ଆଖିରେ ଆଙ୍ଗୁଠି କେଞ୍ଚିକି ଚାଲିଗଲା। ଆରେ ବାପା ତମେ କାଇ କଥା ଆରେ କଥାରେ ପରା ଅଛି ସର୍ବବାଳକୁ କାଟେ ଯେ ଭଣ୍ଡାରୀ ତାହାରି ମୁଣ୍ଡଟି ନଣ୍ଡା। ଏ ଶଳାକୁ ଯେତେ ବୁଝେଇଲେ କଣ ବୋକା।